ମୋ କବିତାର ଶୀର୍ଷକ ଅସଜଡ଼ା ମଣିଷ। କେଉଁ ଏକ ଅଶୁଭ ଲଗ୍ନରେ ସୃଷ୍ଟି ମୋର କେଜାଣି ଜନ୍ମବଧି କଷଣକୁ ମାଳା କରି ଜପି ଚାଲିଛି, ତଥାପି କଷଣରୁ ମୁକ୍ତି ମିଳୁନି। କେତେବେଳେ ଆତ୍ମୀୟଙ୍କ କଠୋରତାରେ କ୍ଷତାକ୍ତ ହୋଇଛି, ତଥାପି ଚାଖଣ୍ଡଟେ ଭୂମି ପାଇଁ ଅହରହ ସଂଗ୍ରାମ ପରେ ବି ପେଟକୁ ଦାନା ମୁଠା ପାଇଁ ସମୟକୁ ବାନ୍ଧି ପାରିନି। ସ୍ୱାଭିମାନରେ ଜୀଇଁବା ପାଇଁ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଛୁଇଁ ଯାଉଥିବା ସମୟକୁ ସାମ୍ନା କରିବାକୁ ଚେଷ୍ଟା କରି ମଧ୍ୟ ସମୟ ମୋତେ ସହାୟକ ହୋଇନି। ଭୋକିଲା ପେଟରେ ଦାନା ଅଯାଚିତ ଦାନ କରି ପରନ୍ତେ ଉପହାସର ପାତ୍ରୀ ହୋଇଛି, ତଥାପି ପ୍ରଶଂସା ପାଇଁ କେବେ ମନ ବଳାଇନି। ଅସହାୟ ପାଦରେ ପାଦ ମିଶାଇ ଜୀବନର ବନ୍ଧୁର ସରଣୀକୁ ଅନାୟାସେ ଅତିକ୍ରମ ପ୍ରୟାସ ମୋର ପ୍ରତାରିତ ହୋଇଛି, ତଥାପି ହତାଶ ହୋଇନି। ଆପଣାର ବୋଲି ଯାହାକୁ ଭାବିଛି, ସୁଖ ବୋଲି ଯାହାକୁ ଚକ୍ଷୁ କୋଣେ ସାଇତି ରଖିଛି, କେବଳ ଅଶ୍ରୁସ୍ନାତ ହୋଇଛି, ତଥାପି ବିଶ୍ୱାସ ହାରିନି। ସମ୍ପର୍କଠୁ ଊର୍ଦ୍ଧ୍ୱରେ ନା ଅର୍ଥ ନା ପଦମର୍ଯ୍ୟାଦା କେତେ ବୁଝେଇଛି, ହେଲେ ଅର୍ଥେ ଏତେ ମୋହ ଥାଏ ଯାହା ସମ୍ପର୍କରେ ନଥାଏ ବୋଲି କେବେ ମୁଁ ଭାବିନି। ସ୍ୱାର୍ଥରେ ବନ୍ଧା ସମ୍ପର୍କ ନିଃସ୍ୱାର୍ଥପର ହେବା ମଣିଷଟା ଦୁଃଖ ଭୋଗିଥାଏ ବୁଝିବା ଖୁବ୍ ବିଳମ୍ବ ହୋଇଗଲା, ତଥାପି ସ୍ୱାର୍ଥପର ହେଇନି। ହୃତ ସମ୍ପର୍କକୁ ସାଉଁଟି ଭଙ୍ଗା ହୃଦୟକୁ ସମ୍ପର୍କ ରଜ୍ଜୁରେ ବାନ୍ଧୁ ବାନ୍ଧୁ ମୋ ହୃଦୟଟା ଯେ ସ୍ୱାର୍ଥର ଚାବୁକ ପ୍ରହାରେ ଭାଙ୍ଗିରୁଜି ଶତଛିନ୍ନ ହେବ କଳ୍ପନା କରିନି। କାଲି ମୁଁ ଯେଉଁଠି ଥିଲି ଆଜି ବି ଠିକ୍ ସେଇଠି ଅଛି, କେବଳ ସମୟ ବଦଳିଛି। ସମ୍ପର୍କର ପରିଭାଷା ଭୁଲି ହୁଡ଼ିନି ତା ସୀମାରେଖା, ତଥାପି ଚତୁଃପାର୍ଶ୍ୱେ ଶୂନ୍ୟତାର ଭିଡ଼ ନିଜକୁ ଖୋଜି ପାଉନି। ବାଟଭୁଲା ବାଟୋଇର ପଥ ପ୍ରଦର୍ଶକ ହେବା ଅନ୍ତେ ପୁଣି ସେ ଅବାଟରେ ଚାଲିଯିବ କାରଣଟା ଜାଣି ମଧ୍ୟ ଅଜଣା କାହିଁକି ବୁଝି ମୁଁ ପାରୁନି। ଅନ୍ଧାରକୁ ସାଥୀ କରି ନିରୋଳା ମୁହୂର୍ତ୍ତକୁ ଆକଣ୍ଠ ପାନ କରି ପ୍ରତାରଣା କରିଥିବା ନିଃଶବ୍ଦ ଶବ୍ଦମାନଙ୍କୁ ଏକତ୍ରିତ କରି ମନ ଫର୍ଦ୍ଦରେ ଉତାରି ଉଶ୍ୱାସ ହେବା ଇଚ୍ଛା କେବେ ବି ମେଣ୍ଟିନି। ଯେତେ ସାଉଁଟୁଛି ନିଃଶବ୍ଦ ଶବ୍ଦମାନଙ୍କୁ, ଅଙ୍କ ଭଳି କିଏ କେବେ କେଉଁଠି ରହୁଛି ସଜାଡ଼ିବି ଚିନ୍ତା କରୁ କରୁ ନିଜେ ଜଣେ ଅସଜଡ଼ା ମଣିଷର ପରିଚୟ ପ୍ରାପ୍ତ କରିବି ସଜାଡ଼ିବା ଛାଡ଼ିନି। ସ୍ୱାର୍ଥ କେବେ ବିଶ୍ଳେଷଣ କରିପାରେ ନା ସମ୍ପର୍କର କେବଳ ବିକ୍ଷେପିତ କରିଥାଏ ରାଗ ରୋଷ କ୍ଳେଶ, ତଥାପି ସେ କଥା ସମ୍ପର୍କ ବୁଝୁନି।